ଗୋଟେ ପାଟିରୁ ନାଳ ଫାଳ ଗଡି ଗୋଟେ ସ୍କୁଲରେ ମଦ ପିଇ ଗୁଡ୍ ଫିନିଶ ହଉଛ ମାନେ କଣ ଭାବୁଛ କଣ ବସନ୍ତୁ ବସନ୍ତୁ ଆପଣ ବସନ୍ତୁ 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 କ୍ୟାମେରା ଭୟ ଏଠି ମଦ ପିଇ କାଇଁ ଶୁଦ୍ଧ ଅଛୁ ଆପଣ ଘର ବୋଧେ ସାର୍ ଏଟା ବୋଧେ ଆପଣ ଘର ନାଇଁ କଣ ଭାବୁଛ କଣ ଗୋଟେ ପାଟିରୁ ନାଳ ଫାଳ ଗଡି ଗୋଟେ ସ୍କୁଲରେ ମଦ ପିଇ ଗୁଡ୍ ଫିନିଶ ହଉଛ ମାନେ କଣ ଭାବୁଛ କଣ ସ୍କୁଲ ଆୱାରରେ ଆପଣ କ୍ଲାସ ନ କରିକି ଆପଣ ଶୋଉଛନ୍ତି ଏଠି ଆପଣ ଭଲ ଲାଗୁଛି ସାର୍ ଗୋଟେ ଐତିହାସିକ ସ୍ଥାନ ଗୋଟେ ସ୍କୁଲ ଗୋଟେ ଗୋଟେ ପର୍ଯ୍ୟଟନ ଗୋଟେ ହେଡ଼ମାଷ୍ଟର ତମ ଲଜ୍ଜା ସରମ ଟିକେ ଲାଗୁ ଚାକିରି ଆପଣ ଯଦି ଡ୍ରିଙ୍କ କରୁଛନ୍ତି ଡ୍ରିଙ୍କ କରି ଘରେ ଶୋଉ ନାହାନ୍ତି କହୁନାହାନ୍ତି କଣ କହୁଛନ୍ତି କୁହନ୍ତୁ କହୁନାହାନ୍ତି ଭଏସ୍ କୁହନ୍ତୁ ଭଏସ୍ ନଦେଲେ ଆମେ କେମିତି କଣ କରିବୁ ଏତେ ବଡ ସ୍କୁଲରେ ହେଡ଼ମାଷ୍ଟର ଯଦି ମଦ ପିଇ ଅଫିସରେ ଶୋଇବ ଏଠି ପିଲା କଣ ଶିକ୍ଷା କଣ ନେବେ କଣ ଶିକ୍ଷା ନେବେ ଏଠି ତୁମକୁ ଧୀକ ତମ ଚାକିରି ଯିବ ମାନେ କଣ ମାନେ କଣ ତମର ମାନେ ପ୍ରୋବ୍ଲେମ କଣ ଏଠି କାଇଁ ସ୍କୁଲ ଛାଡ଼ି ଦବୁ ନା କାର୍ଡ ଦବୁ ଫେର କାର୍ଡ ଦବୁ କଣ କାର୍ଡ ଆପଣ ଯଦି ଶୋଉଥିଲେ ଆପଣ ପିଲାଙ୍କୁ ଆପଣ ଯାଇ ଘରେ ଶୋଉ ନାହାନ୍ତି ଏଠି ଶୋଉଛନ୍ତି କଣ ପାଇଁ ପୁଣି କାଟିବି କଣ ପାଇଁ କଣ ମାନେ ଏଟା ସ୍କୁଲଟା କଣ ଭାବୁଛ କଣ ରତ୍ନୀ ଲୋକମାନେ କଣ ଭାବୁଛ ତ ମାନେ କଣ ଭାବୁଛ ମୁଁ ଯାଇପାରୁନି ଆପଣଙ୍କର ଏଟା ଡର ଭୟ କିଛି ନାହିଁ ଏଠି ନାହିଁ ତମ କାହାକୁ ମାନେ କଣ ଏ ମାନେ କି ମାନେ ପରିସ୍ଥିତିରେ ଯଦି ତମେ ଆଉଛ କି ଫୋନ୍ କାଟିବେ କାହିଁ ମଦ ପିଇ ଏଠି ଯାଉଛ ମୁଁ ତ ପଚାରେ ମଦ ପିଇ କାହିଁ ଯାଉଛ କାଲିଠୁ ମଦ ପିକି ମାନେ ସ୍କୁଲକୁ ଆସିବ ଆଉଛ କାହିଁକି ଏଠି ଖରାପ ଲାଗୁଛି ବାଧ୍ୟ ହଉ ତମକୁ କହିବ କାଲି ଆସିବ କିନ୍ତୁ କ୍ଲାସ କରିବେ ଆପଣ ଫାଇନାଲ ହଣ୍ଡ୍ରେଡ୍ ପରସେଣ୍ଟ ସାର୍ ଏଟା ଜୋକ୍ ନାହିଁ ହଣ୍ଡ୍ରେଡ୍ ପରସେଣ୍ଟ ସାର୍ ଆପଣ ଚେଞ୍ଜ ହେଇଯାଉ ଆପଣ